ଧରି ସାରିଲେଣି। ଏପଟେ ସମସ୍ତ ସାମଗ୍ରୀ ବା ସରଞ୍ଜାମ ଗରୁଡ଼ଙ୍କ ପଶ୍ଚାତ ଭାଗରେ ପଛତ ପଟରେ ରଖିଛନ୍ତି। ହନୁମାନଙ୍କର ଯେତେବେଳେ ଯାହା ଯାହା ଦ୍ରବ୍ୟ ଆବଶ୍ୟକତା ପଡ଼େ, ଯେତେବେଳେ ବସ୍ତ୍ର ଆବଶ୍ୟକତା ପଡ଼ିଲେ ବସ୍ତ୍ର ନେଇ ଲାଗି କରାଇ ଦେଉଛନ୍ତି, ସିନ୍ଦୁର ଲାଗି କରିବାକୁ ପଡ଼ିଲା ବେଳେ ସିନ୍ଦୁର ନେଇ ଲାଗି କରୁଛନ୍ତି। ବର୍ତ୍ତମାନ ସବୁ ଲାଗି ପରେ ପୁଷ୍ପର ଆବଶ୍ୟକତା ପଡ଼ିଲା, ତୁଳସୀ ମାଳର ଆବଶ୍ୟକତା ପଡ଼ିଲା, କାରଣ ହନୁମାନ ତୁଳସୀ ବି ଲାଗି କରିବେ, ତାଙ୍କ ଶ୍ରୀଅଙ୍ଗରେ ସେ ଧାରଣ କରିବେ ତୁଳସୀ ପତ୍ର ବେଲପତ୍ରରେ। ହନୁମାନ ବେଲପତ୍ର ବି ଲାଗି ହୁଅନ୍ତି, ହନୁମାନ ତୁଳସୀ ପତ୍ର ଲାଗି ହୁଅନ୍ତି, ହନୁମାନ ମନ୍ଦାର ଫୁଲ ବି ଲାଗି ହୁଅନ୍ତି, କାରଣ ସିଏ ଶକ୍ତିଙ୍କର ଉପାସନା କଲେ। ଆମେ ଯେତେବେଳେ ହନୁମାନଙ୍କୁ ଧର ଉପାସନା କରୁଛେ, ହନୁମାନଙ୍କର ଉପାସନା ସହିତ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଭାବରେ ବେଲପତ୍ର ତାଙ୍କୁ ପ୍ରଦାନ କରାଯାଏ। ହନୁମାନ ଯେକୌଣସି ହନୁମାନଙ୍କ ମନ୍ଦିରକୁ ଯିବେ, ହନୁମାନଙ୍କର ଗଳାରେ ବେଲପତ୍ର ହାର ପଡ଼ିଥିବ, ପାଦଦେଶରେ ବା ମସ୍ତକରେ ବେଲପତ୍ର ମଧ୍ୟ ରହିଥିବ ତୁଳସୀ ସହିତ। ଅନ୍ୟତ୍ର କେଉଁ ଦେବତାଙ୍କ ପାଖରେ ତୁଳସୀ ବେଲପତ୍ର ଉଭୟ ଆପଣ ଦେଖିବେ ନାହିଁ, କିନ୍ତୁ ହନୁମାନଙ୍କର ମନ୍ଦିରରେ ହନୁମାନଙ୍କ ପାଖରେ ଆପଣ ତୁଳସୀ ସହିତ ବେଲପତ୍ର ମଧ୍ୟ ଦେଖିପାରିବେ। ଇଏ ହନୁମାନଙ୍କୁ ଦେଖୁଛନ୍ତି, ଏ ହନୁମାନ ମଧ୍ୟ ଆପଣ ଯେତେବେଳେ ଦେଖୁଛନ୍ତି ହନୁମାନଙ୍କର, କୁମୁଦ ହନୁମାନଙ୍କର, ତା ଛଡ଼ା ଅନେକ ହନୁମାନ ଯେତେବେଳେ ମନ୍ଦିର ଭିତରେ ରହିଛନ୍ତି, ସେ ମନ୍ଦିର ଭିତରେ ଅନେକ ହନୁମାନ, ତା ସହିତ ପଞ୍ଚମୁଖୀ ହନୁମାନ ମଧ୍ୟ ଉପାସନା ଶ୍ରୀମନ୍ଦିର ମଧ୍ୟରେ ରହିଛି। ହନୁମାନଙ୍କର ପଞ୍ଚମୁଖୀ ହନୁମାନ, ଯେଉଁ ମହାପ୍ରଭୁଙ୍କର ନୀଳାଚଳ ଉପବନ ରହିଛି, ସେଇ ନୀଳାଚଳ ଉପବନରେ ନିର୍ମାଲ୍ୟ ଖଳା ରହିଛି, ନିର୍ମାଲ୍ୟ ଖଳାର ସୁରକ୍ଷା ଦାୟିତ୍ୱ ପଞ୍ଚମୁଖୀ ହନୁମାନ ପ୍ରଭୁ ନ୍ୟସ୍ତ କରିଛନ୍ତି। ଯେତେବେଳେ ସୁରକ୍ଷା ଦାୟିତ୍ୱ ଆସିଥାଏ, ପ୍ରଭୁଙ୍କର ଚିନ୍ତା ପଡ଼େ ହନୁମାନଙ୍କର କଥା। ଯେଉଁଠି ଯାହା ସୁରକ୍ଷିତ ଭାବରେ ରହିବ ତାହା ହନୁମାନଙ୍କୁ ପ୍ରଦାନ କରିଦେଇଥାନ୍ତି, ସେମିତି ନିର୍ମାଲ୍ୟ ଖଳାକୁ ହନୁମାନଙ୍କୁ ପ୍ରଦାନ କରିଛନ୍ତି। ଏଥିପାଇଁ ନିର୍ମାଲ୍ୟ ଖଳାର ସମସ୍ତ ସୁରକ୍ଷା ଦାୟିତ୍ୱ ପଞ୍ଚମୁଖୀ ହନୁମାନଙ୍କର, ଏବଂ ସେହି ପଞ୍ଚମୁଖୀ ହନୁମାନ ହିଁ ନୀଳାଚଳ ଉପବନରେ ଆବିର୍ଭାବ ହୋଇଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି, ବିରାଜମାନ ହୋଇଛନ୍ତି। ସେ ହନୁମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ଭକ୍ତମାନେ ଯାଇଥାନ୍ତି। ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ହନୁମାନଙ୍କୁ ଦର୍ଶନ କରନ୍ତି, କାରଣ ହନୁମାନଙ୍କର ଦର୍ଶନ ସହିତ ପଞ୍ଚମୁଖୀ ହନୁମାନ ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ସ୍ଥାନରେ, ଆଉ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ବିରଳ ଦେଖିବାକୁ ମିଳିଥାଏ, ସର୍ବତ୍ର ସବୁ ସ୍ଥାନରେ ପଞ୍ଚମୁଖୀ ହନୁମାନ ମିଳିନଥାନ୍ତି, ହନୁମାନ ମିଳିବେ। ହନୁମାନଙ୍କର ପଞ୍ଚମୁଖୀ ହନୁମାନ ନିଶ୍ଚିତ ଭାବରେ ମିଳିବେ ନାହିଁ। ତେଣୁ ପଞ୍ଚମୁଖୀ ହନୁମାନ ଯେତେବେଳେ ଆପଣ ଉପବନକୁ ଯିବେ, ନୀଳାଚଳ ଉପବନକୁ, ସେଠି ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରିପାରିବେ। ତେଣୁ ନୀଳଚକ୍ର ପାଖକୁ ଆଗବର ହେଲେ ଚୁନୁରା ସେବକ, ହନୁମାନଙ୍କର ମାଜାଣ ନୀତି ସମ୍ପନ୍ନ କରି ଶିକୁଳା ମାର୍ଗରେ ଗୋଟିଏ ଗୋଟିଏ ଗରାରେ ଦେଖୁଛନ୍ତି ଜଳ ତାଙ୍କର ନେଇଛନ୍ତି, ଯେଉଁ ପିତ୍ତଳ ଗରାରେ ଜଳ, ଅର୍ଦ୍ଧେକ ଜଳ ହନୁମାନଙ୍କ ଠାରେ ସମ୍ପନ୍ନ କରିଛନ୍ତି ମାଜଣା ନୀତିରେ, ଏବଂ ଆଉ ଅର୍ଦ୍ଧେକ ଜଳ, ସେହି ସୁବାସିତ ଜଳ ନୀଳଚକ୍ରଙ୍କ ନିକଟକୁ ନେଇକି ଆଗବର ହେଲେଣି। ଶିକୁଳା ମାର୍ଗ ଦେଇ ରାମାନନ୍ଦୀ ଚିତା ଦେଇ ଜଣେ ପହଞ୍ଚିଛନ୍ତି ଚୁନରା ସେବକ, ଆଉ ଜଣେ ଆଗରୁ ଯାଇ ସେ ତାଙ୍କର ଅଁଳା ବେଢ଼ା ଉପରି ଭାଗରେ ପହଞ୍ଚିଲେଣି। ଯେଉଁ ପତାକାମାନ ରହିଛି, ଗତକାଲିର ପତାକା ଲାଗି ହୋଇଥିଲା, ସେ ପତାକାକୁ ଲାଗି କରିଦେବେ, କାରଣ ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ପତାକା ଶୂନ୍ୟ କଲା ପରେ ମାଜଣା ନୀତି ସମ୍ପନ୍ନ କରିବେ। ସେ ନୀଳଚକ୍ର ନିକଟକୁ ଯିବେ, ଗରାରେ, ପିତ୍ତଳ ଗରାରେ ଯେଉଁ ସୁବାସିତ ଜଳ ରହିଛି ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରଙ୍କ ଉପରେ ଢାଳି ମାଜିବା ନୀତି ଆରମ୍ଭ କରିବେ, ଏବଂ କିଛି ଦହି ବି ମଧ୍ୟ ନେଇଥାନ୍ତି, କାରଣ ନୀଳଚକ୍ର ଦହି ଦ୍ୱାରା ବି ମାଜଣା ନୀତି ସମ୍ପନ୍ନ କରିଥାନ୍ତି। ଦହି ପକାଇବା ଦ୍ୱାରା ପରିଷ୍କାର ଟିକେ ଭଲ ରୂପେ ହୋଇଯାଆନ୍ତି, ଯାହା ଧୂଳିମଳି ଲାଗିଥାଏ, ଶିଉଳି ଲାଗିଥାଏ, କାରଣ ବର୍ଷା ହେଉଛି, ସମସ୍ତ ବର୍ଷାରେ ଲଗାତାର ବର୍ଷା ଯେତେବେଳେ ହେଉଛି ନିଶ୍ଚିତ ଭାବରେ ଶିଉଳିର ସମ୍ଭାବନା, ସେଇଠି ଦହିର ଆବଶ୍ୟକତା ପଡ଼ିଥାଏ। ଦିନେ ଦିନେ ଦହି ମଧ୍ୟ ନେଇ ନୀଳଚକ୍ର ଉପରେ ଲାଗି କରି ମାଜଣା ନୀତି ସମ୍ପନ୍ନ କରନ୍ତି।
ଏବଂ କିଭଳି ଭାବରେ ତାଙ୍କର କାନ୍ଧରେ ସେ ଯେଉଁ ପିତ୍ତଳ ଗରାର ଜଳଭାରକୁ ପ୍ରସାଦ ପଟରେ ନେଇ ମନ୍ଦିରକୁ ଚଢ଼ୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଗରା ପାଣି ରହିଛି, ସିଏ ପୁଣି ଦୋହଲୁଥିବ, କାନ୍ଧରେ କେବଳ ପଡ଼ିଛି ଗୋଟିଏ ଗାମୁଛା ଦ୍ୱାରା। ସେ ପିତ୍ତଳ ଗରାର ମୁହଁକୁ ଏଭଳି ଭାବରେ ବାନ୍ଧିଛନ୍ତି, କାରଣ ଚୁନରା ସେବକ ଯେଉଁ ଗଣ୍ଠି ଫାସ କରନ୍ତି ସେ ଗଣ୍ଠି ଫାସ ଆଉ ଫିଟି ନଥାଏ, ସେ ହିଁ ଫିଟେଇବେ। ତାଙ୍କୁ ଏଭଳି ଭାବରେ କୌଶଳ ଜଣା, ସେ ଗରାର ମୁହଁ ହେଉ କିମ୍ବା ବାନାରେ ଯେତେବେଳେ ଗଣ୍ଠି ପଡ଼ିଥାଏ ସେ ବି ମଧ୍ୟ ଫିଟେଇଥାନ୍ତି। ନୀଳଚକ୍ର ନିକଟତର ହେଇ ସାରିଲେଣି, ନୀଳଚକ୍ରକୁ ସ୍ପର୍ଶ କରି ଦଧିନୌତି ଉପରକୁ ସେ ଯାଇସାରିଲେଣି। ଯେଉଁ ପତାକାମାନ ଲାଗିଛନ୍ତି ନୀଳଚକ୍ରରେ, ଯେଉଁ ପତାକାମାନ ଲାଗିଛନ୍ତି ସେ ପତାକାକୁ ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ପତାକାକୁ ସେ ଉଲାଗି କରିଦେବେ। ଉଲାଗି କରିବା ପରେ ହିଁ ସେ ତାଙ୍କର କ'ଣ କରନ୍ତି ନା, ଯେଉଁ ଘରେ ଜଳ ଝୁଲେଇକି ରଖିଛନ୍ତି ପିତ୍ତଳ ଗରାଟିଏ ଦେଖୁଛନ୍ତି, କେଡ଼ ବଡ଼ ଗରା ହେଇଛି, ସେ ଗରାର ଓଜନ ଯାହା, ପୁଣି ସମ୍ପୂର୍ଣ୍ଣ ଗରେ ପାଣି ଗଳାରେ ତାଙ୍କର ଧରି ଏତେ ବଡ଼ ମନ୍ଦିରକୁ ସେ ଯାଉଛନ୍ତି। ଏହିସବୁ ଦେଖିଲେ ହିଁ ବିଶ୍ୱାସ ଆସିଯାଏ ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିଶ୍ୱାସ ନଥିବା ଲୋକର ବିଶ୍ୱାସ ଆସିଯାଏ। କାରଣ ଯେତେବେଳେ ପ୍ରତ୍ୟକ୍ଷ ଆଖିରେ ସେ ଦେଖୁଛି, ନିଜେ ଚଢ଼ିବା ପାଇଁ ସେ ଅସମର୍ଥ, ଯାଇପାରିବେ ନାହିଁ ସେ ସ୍ଥାନକୁ, ତା ସହିତ ଗୋଟିଏ ଗରେ ପାଣି ଗଳାରେ ପୁଣି ଧରିବେ, ହାତରେ ନୁହଁ, ଗଳାର ଗରେ ପାଣିର ଓଜନ ଗଳାକୁ ମାଡ଼ି ଦେଉଥିବ, ତାକୁ ସିଏ ଭାରସାମ୍ୟ ରକ୍ଷା କରି ମନ୍ଦିର ଚଢ଼ିବା ମାନେ ସେତିକି ଶକ୍ତି ପ୍ରଦାନ ଦରକାର। ସେସବୁ ଆସୁଛି କେଉଁଠି, ହେଉଛି କେମିତି, ଏସବୁ ନୀତି କରୁଛି କିଏ, ଏହିସବୁ ଯେତେବେଳେ ସାଧାରଣ ଭକ୍ତଟିଏ ଏ ଦୃଶ୍ୟ ଦେଖିଦେଇ ଚିନ୍ତା କରେ, ସେ ଆଉ କିଛି ଉତ୍ତର ପାଏନି, କେବଳ ପାଏ ଉତ୍ତର ଏସବୁ ମହାପ୍ରଭୁଙ୍କ ପାଇଁ। ଗୋଟିଏ ଉତ୍ତର ତା ପାଖରେ ରହିଥିବ, ଏ ସବୁକିଛି ମହାପ୍ରଭୁଙ୍କ ପାଇଁ। ସେଇଠି ସିଏ ହାତ ଟେକିଦିଏ, ନାଇଁ ମହାପ୍ରଭୁ କ୍ଷେତ୍ରରେ ଅଛନ୍ତି, କିଏ କହିଲା ମହାପ୍ରଭୁ ନାହାନ୍ତି ବୋଲି। ଏ ଯେଉଁ ଦୃଢ଼ତାର ସହିତ ଭକ୍ତମାନେ କହୁଛନ୍ତି, ସେ କିଛି ଅନୁଭବ କରୁଛନ୍ତି, କିଛି ଦେଖୁଛନ୍ତି ମଧ୍ୟ, କାରଣ ଇଏ ମଣିଷ ଯାହା ନ ଦେଖିବ କେବେ ମାନିବନି, ଯାହା ନ ଦେଖିବ କେବେ ସିଏ ମାନିବନି। ତେଣୁ ଯେତେବେଳେ ମାନିଯାଏ ନା ଇଏ ହେଉଛନ୍ତି ପ୍ରଭୁଙ୍କ ଲୀଳା, ସେଇଠି ସେ ସାଷ୍ଟାଙ୍ଗ ପ୍ରଣିପାତ ହୋଇଯାଏ, ସେଇ ବଡ଼ଦାଣ୍ଡରେ ସେ ନମ୍ବ ହୋଇ ଶୋଇଯାଏ, ନାଇଁ ଇଏ କ୍ଷେତ୍ର ହେଉଛି ପ୍ରଭୁଙ୍କର, ବାସ୍ତବରେ ପ୍ରଭୁ ରହିଛନ୍ତି। କିଛି ଦୃଶ୍ୟ ସେ ଅଲୌକିକ ଦୃଶ୍ୟ ମହାପ୍ରଭୁ ମଧ୍ୟ ଦେଖାନ୍ତି। କେଉଁମାନଙ୍କୁ ଦେଖାନ୍ତି, ଯେଉଁମାନେ ଅବିଶ୍ୱାସ କରିଥାନ୍ତି, ଯେଉଁମାନଙ୍କର ବିଶ୍ୱାସ ହୃଦୟରେ ନଥାଏ ସେଇମାନେ ହିଁ ଦେଖିଥାନ୍ତି। କାରଣ ଯିଏ ବିଶ୍ୱାସୀ, ଯିଏ ବିଶ୍ୱାସ ଯୋଗ୍ୟ, ମହାପ୍ରଭୁ ତାକୁ ଆଉ ଦେଖେଇବାର ଆବଶ୍ୟକତା ନାହିଁ, କାରଣ ସେ ଏକ ନିଶ୍ୱାସରେ ସେ ଜାଣିଛି ପ୍ରଭୁ ମୋର। ନିଶ୍ୱାସରେ ପ୍ରଭୁ, ପ୍ରଶ୍ୱାସରେ ପ୍ରଭୁ, କିନ୍ତୁ ବିଶ୍ୱାସରେ ନୁହନ୍ତି ପ୍ରଭୁ। ସେଇମାନଙ୍କୁ ପ୍ରଭୁ ଦେଖାନ୍ତି, ଯେ ମୁଁ ତୁମର ନିଶ୍ୱାସରେ ରହିଛି, ପ୍ରଶ୍ୱାସରେ ରହିଛି, ଉଶ୍ୱାସରେ ରହିଛି, ବିଶ୍ୱାସରେ ମଧ୍ୟ ରହିଛି। ସେଇମାନେ ଅନୁଭବ କରନ୍ତି, ଦୃଶ୍ୟ ଦେଖନ୍ତି ଅଲୌକିକ ଶକ୍ତି, ସେଇମାନେ ହିଁ ପରିବର୍ତ୍ତନ ହୋଇଯାଆନ୍ତି। ନ ମାନୁଥିବା ଲୋକ ହିଁ ମାନିଥାଏ ମହାପ୍ରଭୁ, ସେଇଠି ମହାପ୍ରଭୁ କାହାକୁ ସଜାଡ଼ନ୍ତି, ଯିଏ ସଜାଡ଼ି ହେଇଛି ତାକୁ ସଜାଡ଼ନ୍ତି, ଆବଶ୍ୟକତା ନାହିଁ। ପ୍ରଭୁ କହିବେ ଯିଏ ଭଲ ତାକୁ ଭଲ କ'ଣ କରିବି, ଯିଏ ଭଲ ନାହିଁ ମୁଁ ତାକୁ ଭଲ କରିବି। ତେଣୁ ଏ ପ୍ରଭୁଙ୍କର ଭାବନା, ଯେଉଁମାନଙ୍କ ପାଖରେ ଭକ୍ତି ନାହିଁ, ଯେଉଁମାନଙ୍କ ପାଖରେ ବିଶ୍ୱାସ ନାହିଁ, ସେଇମାନେ ହିଁ ସବୁବେଳେ ଏ ଅଲୌକିକ ଶକ୍ତି ଦେଖିଥାନ୍ତି। ଦେଖିବା ଦ୍ୱାରା ହିଁ ଯେଉଁ ଅସମ୍ଭବକୁ ସେ କେମିତି ହେଉଛି ସମ୍ଭବ, ସିଏ ଯେତେବେଳେ ଭାବି ଦିଅନ୍ତି ନାହିଁ ମଣିଷର କର୍ତ୍ତୃତ୍ୱ କିଛି ନାହିଁ, ସେଇ ଅବିଶ୍ୱାସୀ ଲୋକ କହୁଥିବ ନା ଭଗବାନ ବୋଲି କିଛି ନୁହେଁ, ସେଇ ଅବିଶ୍ୱାସୀ ଲୋକ କହୁଥିବ ଆମେ ଯଦି କର୍ମ ନ କରିବା ଭଗବାନ କ'ଣ ଖାଇବାକୁ ଦେବେ। ଆରେ ତମେ କର୍ମ କରିବ, ତମେ ଚାଷ କରିବ, ତମେ ଉତ୍ପାଦନ କରିବ, ତମେ ରୋଷେଇ କରିବ, ତମେ ଖାଦ୍ୟ ପାଖରେ ବସିବ, ତମେ ଖାଦ୍ୟକୁ ହାତ ନେବ କିନ୍ତୁ ଖାଇପାରିବ ନାହିଁ, ତମେ ସବୁ କଲ ତମେ ଖାଇପାରିବ ନାହିଁ। କାହିଁକି ନା ପ୍ରଭୁ ଯଦି ହାତରେ ଶକ୍ତି ଦେଇନଥିବେ,
ଭାତ ମୁଠେ କ'ଣ ଗୋଟିଏ ଭାତ ବି ଆପଣ ଉଠାଇ ପାରିବେ ନାହିଁ। ସେଇମାନେ ହିଁ ଚିନ୍ତା କରନ୍ତି ଯେଉଁମାନେ କୁହନ୍ତି ଆମେ ତ କର୍ମ କରୁଛୁ ଭଗବାନ କ'ଣ ଦେବେ। ଆମେ କର୍ମ କରୁଛୁ, ଆମେ ଚାଷ କରୁଛୁ, ଆମେ ଉତ୍ପାଦନ କରୁଛୁ, ଆମେ ରୋଷେଇ କରୁଛୁ, ଆମେ ଥାଳି ପାଖରେ ବସିଛୁ, ଆମେ ଖାଇଦେବୁ। ସେଇମାନେ ହିଁ ଅନୁଭବ କରନ୍ତି ତାହା କେବେ ଖାଇପାରିବେ ନାହିଁ। ପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ହାତରେ ଖାଇବେ ନା। ଭାତ ତ ସ୍ୱତଃ ଆସି ଆପଣଙ୍କ ପାଟିରେ ରହିବନି, ଭାତ ମନକୁ ଆପଣ ଆ କରିବେ ପାଟିକି ଯିବନି, ଆପଣଙ୍କୁ କିଛି କ୍ରିୟା କରିବାକୁ ପଡ଼ିବ, ଆପଣଙ୍କ ହାତ ଭାତ ଥାଳିକି ନେବାକୁ ପଡ଼ିବ, ହାତରେ ମୁଠେ ଭାତ ଧରିବାକୁ ପଡ଼ିବ, ମୁଠେ ଭାତ ପାଟି ପାଖକୁ ଆଣିବାକୁ ପଡ଼ିବ। ଏ ଯେଉଁ ଆଣିବାର ଶକ୍ତି କିଏ ଦିଅନ୍ତି? ପ୍ରଭୁ ରଖିଛନ୍ତି ଚାବିକାଠି। ହାତର ଶକ୍ତି ପ୍ରଭୁ ଦେଇଛନ୍ତି, ଗୋଡ଼ର ଶକ୍ତି ପ୍ରଭୁ ଦେଇଛନ୍ତି, ଆଖିର ଶକ୍ତି ପ୍ରଭୁ ଦେଇଛନ୍ତି, ହୃଦୟର ଶକ୍ତି ପ୍ରଭୁ ଦେଇଛନ୍ତି, ସମସ୍ତ ଅଙ୍ଗର ଶକ୍ତି ହିଁ ଚାବିଟିକି ପ୍ରଭୁ ରଖିଛନ୍ତି। ଆଖି ଦେଇଥିବେ ଦୃଷ୍ଟିହୀନ କରିଦେବେ, ଦୃଷ୍ଟି ଶକ୍ତି ନାହିଁ, ଶକ୍ତି ସିଏ ରଖିଥିବେ। ଆପଣଙ୍କର ଆଖି ଥିବ, ଆଖିରେ ଲୁହ ନଥିବ, ଆଖିରେ ଦୃଷ୍ଟି ଶକ୍ତି ନଥିବ, ଆଖି ପାଇକି ଲାଭ କ'ଣ? ହାତ ଥିବ, ହାତର ଶକ୍ତି ନଥିବ, ହାତ କିଛି କର୍ମ କରୁନଥିବ, ଖାଲି ହାତ ଯୋଡ଼େ ଝୁଲୁଥିବ, ସେ ହାତ ଥାଇକି କ'ଣ? ଗୋଡ଼ ଥିବ, ଗୋଡ଼ ବୋଲି କୁହାଯିବ, ଗୋଡ଼ ଆପଣଙ୍କର ଗୋଡ଼ ସମ୍ପୂର୍ଣ୍ଣ ଗୋଡ଼ ଥିବ, ଚାଲିପାରୁନଥିବେ, ଶୋଇକି ରହିଥିବେ, ଗୋଡ଼ରେ ଶକ୍ତି ନଥିବ, ସେ ଗୋଡ଼ ଥାଇକି ଲାଭ କ'ଣ? ସେଇଭଳି ଭାବରେ ଆମେ ଯେତେବେଳେ କହୁଛେ ଆମେ ସବୁ କରିବା, ଆମେ ସବୁ କିଛି କରୁନେ, ଆମକୁ କରିବା ପାଇଁକି ଯେଉଁ ଶକ୍ତିଟି ଆସୁଛି ସେ ଶକ୍ତିଟି ଭଗବାନ ରଖିଛନ୍ତି। ସେଇ ଶକ୍ତି ହିଁ ଭଗବାନ ରଖିଛନ୍ତି, ସେଇ ଶକ୍ତି ହିଁ ଆମର ଭକ୍ତି। କୁହାଯାଏ ଯେଉଁଠି ଭକ୍ତି ରହିଛି ସେଇଠି ଶକ୍ତି ରହିଛି, ଶକ୍ତି ହିଁ ଭଗବାନ, ଶକ୍ତି ହିଁ ଭଗବାନ, ସମସ୍ତ ଶକ୍ତିକୁ ନେଇ ସେ ରହିଛନ୍ତି। ତେଣୁ କୁହାଯାଏ ଭକ୍ତି ଯେଉଁଠି ଶକ୍ତି ସେଇଠି, ଶକ୍ତି ଅର୍ଥ ଭଗବାନ, ଭକ୍ତି ରହେ ଭଗବାନ ଭକ୍ତଙ୍କ ହୃଦୟରେ ଦେଇଥାନ୍ତି। ଚୁନରା ସେବକ ରହିଛନ୍ତି ଦଧି ନଉତି ନିକଟରେ, ତେଣୁ ଦଧି ନଉତି ନିକଟରେ ଯେତେବେଳେ ସେ ରହିକି ତାଙ୍କର ପତକାକୁ ଉଲାଗି କରି ସାରିଛନ୍ତି, ସମସ୍ତ ପତକା ଉଲାଗି ପରେ ବାକି ରହିଛି ଚକ୍ର ନାରାୟଣ ସ୍ନାନ କରିବେ। ଯେଉଁ ସୁବାସିତ ଜଳ ପିତ୍ତଳ ଗରାରେ ରହିଛି ସେ ଜଳରେ ହିଁ ସ୍ନାନ କରିବେ। ସ୍ନାନ କରିବ କିଏ? ଚୁନରା ସେବକ। ଯେଉଁ ଜଳ ନେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ, ସେଇ ଜଳ ହିଁ ସେବାରେ ଲାଗିବ। ଆଉ ଯେତେବେଳେ ସେ ଜଳ ମାଜଣା କରିକି ନୀଳଚକ୍ର ମାଜଣା କରି ବଢ଼ିବା ପରେ ଏବଂ କୁମୁଦ ହନୁମାନଙ୍କର ମାଜଣା ସରିଛି ଆସିବେ, ସେଇ ଯେଉଁ ପିତ୍ତଳ ଗରାରେ ସେ କିଛି ମାଜଣା ଜଳ ରଖିଥାନ୍ତି, ସେ ଜଳକୁ ମଧ୍ୟ ଭକ୍ତମାନେ ଜାଣିଛନ୍ତି। କାରଣ ନୀଳଚକ୍ର ମାଜଣା ଜଳ ଯେମିତି ଗରୁଡ଼ ସ୍ନାନ ଜଳ ଅନେକ କିଛି ଜନହିତ କାର୍ଯ୍ୟରେ ଆସିଥାଏ, ଜନମଙ୍ଗଳ କାର୍ଯ୍ୟରେ ଆସିଥାଏ ଗରୁଡ଼ ସ୍ନାନ ଜଳ, ନାନାଦି ପ୍ରକାର ରୋଗ, ନାନାଦି ପ୍ରକାର ବ୍ୟାଧି ଏବଂ ବନ୍ଧ୍ୟାଦୋଷ, ନିସନ୍ତାନ ପ୍ରାପ୍ତି ଯେଉଁମାନେ ରହିଥାନ୍ତି ସେମାନଙ୍କ ପାଇଁ ଇଏ ଗରୁଡ଼ ସ୍ନାନ ଜଳ ନିହାତି ପକେ ଆବଶ୍ୟକତା ରହିଥାଏ ବୋଲି ଚୁନରା ସେବକମାନେ କୁହନ୍ତି। ତେଣୁ ସେମାନେ ଏ ଜଳକୁ ଭକ୍ତମାନେ ପାଇବା ପାଇଁ ଗରୁଡ଼ ସ୍ନାନ, ଗରୁଡ଼ ପାଖରେ ସ୍ନାନ ମଧ୍ୟ କରିଥାନ୍ତି। ଯେତେବେଳେ ଗରୁଡ଼ ସ୍ନାନ କରନ୍ତି ସେ ଗରୁଡ଼ ଉପରେ ଯେତେବେଳେ ଜଳ ଲାଗି କରାଯାଏ, ସ୍ନାନ ଜଳ ପକାଯାଇଥାଏ, ତଳେ ମଧ୍ୟ କିଛି ଭକ୍ତ ରହି ସେଇ ଗରୁଡ଼ ସ୍ନାନ ଜଳରେ ସ୍ନାନ କରନ୍ତି। କୁହାଯାଏ ଗରୁଡ଼ ଜଳରେ ସ୍ନାନ କରେ ଯେତେ ବଡ଼ ରୋଗ ରହିଛି, ଯେତେ ବଡ଼ ଗ୍ରହ ଇଷ୍ଟ ମଧ୍ୟ ରହିଛି ତାହା ସନ୍ତୁଳିତ ହୋଇଯାଏ। ଏ ବିଶ୍ୱାସ ବି ଏବେ ଅଛି, ଦେଖିବେ ଶ୍ରୀମନ୍ଦିରକୁ କେବେ ଗରୁଡ଼ ସ୍ନାନ ପ୍ରାୟତଃ 7-8 ଭିତରେ ହେଉଛି, ସେଇ ସମୟରେ ଆସି ଦେଖିବେ ଗରୁଡ଼ ସ୍ନାନ ବେଳେ, କାରଣ ଭକ୍ତମାନେ ସାଧାରଣ ଭକ୍ତ ବି ଦର୍ଶନ କରିପାରିବେ ଦେଖିପାରିବେ। ସେତିକି ବେଳେ ଦେଖିବେ ଭକ୍ତମାନେ କିଭଳି ଭାବରେ ଗରୁଡ଼ଙ୍କ ତଳେ ରହି ସେ ସ୍ନାନ ଜଳରେ ଟିକେ ମୁଣ୍ଡକୁ ଦେଖାଉଥିବେ, ସେ ଜଳରେ ହାତ ଆଣି ନିଜ ମୁଣ୍ଡରେ ଛିଞ୍ଚି ଦେଉଥିବେ। ଆରମ୍ଭ କଲେ ନୀଳଚକ୍ର ମାଜଣା ଚୁନରା ସେବକ, ଇଏ ହେଉଛି ଯେଉଁ ଜଳ ରାଶି ନେଇଛନ୍ତି, ସୁବାସିତ ଜଳକୁ ନେଇଛନ୍ତି,
ସେ ବସ୍ତ୍ର ଓଦା କରି ନୀଳଚକ୍ରର ଜୁଆଳା ପିଣ୍ଡି ଅର କର୍ଣ୍ଣିକା ଯେଉଁ ଯେଉଁ ଅଂଶ ସବୁ ଦେଖୁଛନ୍ତି ମାଜୁଛନ୍ତି ସଫା କରୁଛନ୍ତି ଜଳ ଦ୍ୱାରା ଓଦା କନା ବା ଓଦା ଲୁଗା ଦ୍ୱାରା ସେ ସମସ୍ତ ନୀଳଚକ୍ରକୁ ସେ ମାଜୁଛନ୍ତି ବା ମାଜଣା ନୀତି କରୁଛନ୍ତି ତାପରେ ଦେଖିବେ ଯେଉଁ ଜଳ ଥିବ ନୀଳଚକ୍ରଙ୍କ ଉପରେ ଲାଗି କରେଇବେ ନୀଳଚକ୍ର ସ୍ନାନ କରେଇବେ ସ୍ନାନ ପରେ ମଧ୍ୟ ବସ୍ତ୍ର ପରିଧାନ କରିବେ ତୁଳସୀର ମାଳ ପୁଷ୍ପର ମାଳ ପରିଧାନ କରିବେ ତାପରେ ତାଙ୍କର ଗୋଟିଏ ଗୋଟିଏ ମାଜଣା ନୀତି ସମ୍ପନ୍ନ ବଢ଼ିଲା କହି ପ୍ରଣାମ କରି ଚକ୍ର ନାରାୟଣକୁ ସେ ତଳକୁ ଆସିଲେ ଚୁନରାସେବ କିନ୍ତୁ ନୀଳଚକ୍ରଙ୍କର ବର୍ତ୍ତମାନ ସେ ଅରଗୁଡ଼ିକୁ ସିଏ ମାଜଣା କରୁଛନ୍ତି ପ୍ରତ୍ୟେକ ଅର ଯେଉଁ ଆଠ ଗୋଟି ଅର ଦେଖୁଛନ୍ତି ଏ ଅରର ସ୍ୱତନ୍ତ୍ର ଭାବରେ ନାମ ରହିଛି ଏ ଅର ଖାଲି ଆଠ ଗୋଟି ଅର ରହିଛି ଆକୁ ସମସ୍ତେ କୁହନ୍ତି ଇଏ ଅଷ୍ଟାଙ୍ଗ ଯୋଗ ସାଧନ ଇଏ ଆଠ ଗୋଟି ଅରର ନାମ ମଧ୍ୟ ରହିଛନ୍ତି ଆପଣ ଶୁଣିଲେ ଜାଣିବେ ଏ ଆଠ ଗୋଟି ଅରର ନାମ କ'ଣ ପ୍ରଥମେ ଦେଖିବେ ପ୍ରଥମ ଅର ଯେଉଁ ରହିଛି ତାର ନାମ ହେଉଛି ଧର୍ମ ଗୋଟିଏ ହେଉଛନ୍ତି ଧର୍ମ ଗୋଟିଏ ହେଉଛନ୍ତି ଅଧର୍ମ ଗୋଟିଏ ହେଉଛନ୍ତି ଜ୍ଞାନ ଗୋଟିଏ ହେଉଛନ୍ତି ଅଜ୍ଞାନ ଆଉ ଗୋଟିଏ ହେଉଛନ୍ତି ଅନିରୁଦ୍ଧ ଆଉ ଗୋଟିଏ ହେଉଛନ୍ତି ଐଶ୍ୱର୍ଯ୍ୟ ଆଉ ଗୋଟିଏ ହେଉଛନ୍ତି ଅନୈଶ୍ୱର୍ଯ୍ୟ ଆଉ ଗୋଟିଏ ହେଉଛନ୍ତି ବୈରାଗ୍ୟ ଏଇଭଳି ଭାବରେ ଯେଉଁ ଆଠ ଗୋଟି ଅର ଆପଣ ରହିଛନ୍ତି ସେ ଆଠ ଗୋଟିର ନାମ ମଧ୍ୟ ଦେଖିଲେ ଏବଂ ଆଠ ଗୋଟି ଅର ଅଷ୍ଟସିଦ୍ଧି ପ୍ରଦାନର ପ୍ରତୀକ ଅଷ୍ଟସିଦ୍ଧି ଯେତେବେଳେ ସିଦ୍ଧି ଆପଣ ଚାହିଁବେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି କୌଣସି କାର୍ଯ୍ୟରେ ସଫଳତା ଆଶା କରୁଛନ୍ତି କୌଣସି କାର୍ଯ୍ୟରେ ସିଦ୍ଧିର ଆଶା କରୁଛନ୍ତି ସେତେବେଳେ ନୀଳଚକ୍ରକୁ ଚାହିଁ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେ କାର୍ଯ୍ୟର ଉପସ୍ଥାପନା କରିବେ ନୀଳଚକ୍ରକୁ ଚାହିଁ ଏବଂ ସେ କାର୍ଯ୍ୟ କରିବାକୁ ଯିବେ ସିଦ୍ଧି ପାଇବେ ସେଥିପାଇଁ ଆଠ ଗୋଟି ଅର ବି ଆଠଟି ଅଷ୍ଟସିଦ୍ଧି ବୋଲି କୁହାଯାଏ ଅଷ୍ଟଙ୍ଗ ଯୋଗ ସାଧନ ପ୍ରତୀକ କୁହାଯାଏ ଏବଂ ଆଠ ଗୋଟି ନାମ ମଧ୍ୟ ତାଙ୍କର ରହିଛି ଯେଉଁ ନାମ କହିଲେ ଧର୍ମ ଗୋଟିଏ ରହିଛି ଅଧର୍ମ ଗୋଟିଏ ରହିଛି ଜ୍ଞାନ ରହିଛି ଅଜ୍ଞାନ ରହିଛି ଅନିରୁଦ୍ଧ ରହିଛି ଐଶ୍ୱର୍ଯ୍ୟ ରହିଛି ଅନୈଶ୍ୱର୍ଯ୍ୟ ରହିଛି ବୈରାଗ୍ୟ ରହିଛି ଏ ସମସ୍ତ ଆଠଟି ନାମ ଯଥାକ୍ରମେ ଅରର ରହିଅଛନ୍ତି ଏପଟେ କୁମୁଦ ହନୁମାନଙ୍କର ସୁବାସିତ ଫୁଲ ବିଭିନ୍ନ ପ୍ରକାର ମାଳ ନେଇଥିଲେ ହନୁମାନ ମାଳ ଧାରଣ କରିସାରିଲେଣି ଜଣେ ଚୁନରା ସେବକ କୁମୁଦ ହନୁମାନଙ୍କ ପାଖରେ ରହିଛନ୍ତି ଆଉ ଦୁଇ ଜଣ ସେ ତାଙ୍କର ନୀଳଚକ୍ର ପାଖରେ ରହିଛନ୍ତି ନୀଳଚକ୍ର ପାଖରେ ତାଙ୍କର ସେ ମାଜଣା ନୀତି ସମ୍ପନ୍ନ କରୁଛନ୍ତି ପ୍ରଥମେ ରହିଲେ କୁମୁଦ ହନୁମାନଙ୍କ ପାଖରେ ତିନି ଜଣ ତିନି ଜଣଙ୍କ ପାଖରେ ତିନି ଜଣ ଚୁନରା ସେବକ ଯେତେବେଳେ ହନୁମାନଙ୍କର ସେବା ମାଜଣା ନୀତି ସମ୍ପନ୍ନ କଲେ ଦେଖନ୍ତୁ କିଭଳି ଭାବରେ ପୁଷ୍ପ ଅଳଙ୍କାରମାନ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ହନୁମାନଙ୍କର ଗଳାରେ ଧାରଣ କରେଇ ଦେଇଛନ୍ତି ସତୟ ବା ମନେ ହେଉଛି ସେ ଯେତେବେଳେ ସମ୍ମୁଖ ଭାଗରୁ ଚୁନରା ସେବକ ବାହାରିଯିବେ ଆପଣ ଟିକେ ହନୁମାନଙ୍କୁ ଦର୍ଶନ କରିବେ ଅନୁଭବ କରିବେ ଏକ ବିରାଟ କାୟ ମୂର୍ତ୍ତି ସେଇ ଯେଉଁ ସୂକ୍ଷ୍ମ ରୂପ ତାଙ୍କର ନୁହେଁ କାରଣ ଇଏ ସୂକ୍ଷ୍ମ ରୂପ ଧରି ସିଂହାଙ୍କୁ ଖାଉବା ବିକଟ ରୂପ ଧରି ଲଙ୍କା ଚରାଉବା ଇଏ ସୂକ୍ଷ୍ମ ରୂପ ହେଇପାରନ୍ତି ବିକଟ ରୂପ ହେଇପାରନ୍ତି ହନୁମାନ ଯେତେବେଳେ ହନୁମାନଙ୍କୁ ଦେଖନ୍ତୁ ହନୁମାନ ସେ ବିଭିନ୍ନ ପ୍ରକାର ପୁଷ୍ପମାଳ ସୁଗନ୍ଧ ପୁଷ୍ପକୁ ଧାରଣ କରିଛନ୍ତି ବସ୍ତ୍ର ଧାରଣ କରିଛନ୍ତି ସିନ୍ଦୁର ଲାଗି ହୋଇଛନ୍ତି ଆଜି ସେ ହନୁମାନଙ୍କର ବିଗ୍ରହକୁ ଦେଖନ୍ତୁ ଆପଣଙ୍କୁ ଅନୁଭବ ହେଉଛି ଇଏ କ୍ଷୁଦ୍ର ହନୁମାନ ବିଗ୍ରହ ନା ଇଏ ବିରାଟ କାୟ ବିକଟ ରୂପ ଧରି ସିଏ ବିକଟ ରୂପ ଧାରଣ କରିଛନ୍ତି ଇଏ ତାଙ୍କର ସୂକ୍ଷ୍ମ ରୂପ ନୁହଁ ହନୁମାନ କାହିଁକି ବିକଟ ରୂପ ଧାରଣ କରିଛନ୍ତି କାରଣ ହନୁମାନ କେତେବେଳେ କେଉଁ ରୂପ ଧାରଣ କରିବେ ତାଙ୍କୁ ଜଣା ସେଥିପାଇଁ ହନୁମାନ ଚାଳିଶାରେ ସୁନ୍ଦର ଭାବରେ କୁହାଯାଇଛି ଯେ ସୂକ୍ଷ୍ମ ରୂପ ଧରି ଶ୍ୟାମ ଦେଖାବା ବିକଟ ରୂପ ଧରି ଲଙ୍କା ଚରାବା ଭୀମ ରୂପ ଧରି ଅସୁର ସମାହରା ଲାଏ ସଜୀବନୀ ଲଖନ ଜୀବାବା ସଞ୍ଜୀବନୀ ଆଣିଲେ ଲଖନ ଜୀବନ ରକ୍ଷା ପାଇଁ ଭରତର ବାଟୁଳି ମାଡ଼ରେ ସେ ଆଘାତ ପ୍ରାପ୍ତ ହେଲେ
ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଉଡ଼ିକି ଆକାଶ ମାର୍ଗରେ ଆସୁଛନ୍ତି, ହନୁମାନ ଆସୁଛନ୍ତି, ଏ ବିରାଟ ରୂପକୁ ଦେଖି, ଏ ବିରାଟ ଜନ୍ତୁକୁ ଦେଖି ଭରତ ଚିନ୍ତା କଲେ ଇଏ କୌଣସି ମାରାତ୍ମକ ଜନ୍ତୁ, ଇଏ କାହାର କିଛି ଅନିଷ୍ଟ କରିବ ନିଶ୍ଚିତ ଭାବରେ। ଇଏ ଆକାଶ ମାର୍ଗରେ ଏଭଳି ତାଙ୍କର ଗତି ଦେଖି ବାଟୁଳି ପ୍ରହାର କରିଛନ୍ତି, କାରଣ ଭରତଙ୍କର ବାଟୁଳି ପ୍ରହାରରେ ସମସ୍ତେ ଟଳି ପଡ଼ିଛନ୍ତି। ଆଜି ସେଇ ମହାନ ଯୋଦ୍ଧା ହନୁମାନ ମଧ୍ୟ ଭରତଙ୍କର ବାଟୁଳି ମାଡ଼ରେ ଟଳି ପଡ଼ିଛନ୍ତି। ଯେଉଁ ହନୁମାନ ଚକ୍ରରାଜ ସୁଦର୍ଶନକୁ କାଖ ତଳେ ରଖିଦେଇଥିଲେ, ଯେଉଁ ଚକ୍ରରାଜ ସୁଦର୍ଶନକୁ ଚାରି ହାତରେ ଧରି ପକେଇଥିଲେ, ସେଇ ହନୁମାନ ପୁଣି ଭରତଙ୍କର ବାଟୁଳି ମାଡ଼ରେ ଟଳି ପଡ଼ିଛନ୍ତି। ତେଣୁ ହନୁମାନ ଚିନ୍ତା କରିଛନ୍ତି ଲକ୍ଷ୍ମଣଙ୍କର ଜୀବନ ରକ୍ଷା କିଭଳି ଭାବରେ ହେବ। ଶ୍ରୀରାମ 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 କହିକି ଯେତେବେଳେ ସେ ଭୂମିଷ୍ଠ ହୋଇଛନ୍ତି, ଭରତ ଦେଖିଛନ୍ତି ଇଏ ରାମଙ୍କର ଭାଇଙ୍କର ଉଚ୍ଚାରଣ କିଏ କରୁଛନ୍ତି, ଚିହ୍ନି ଯାଇଛନ୍ତି ତୁମେ କିଏ ତାହେଲେ। ମୁଁ ଭାବୁଥିଲି ତୁମେ କୌଣସି କ୍ଷତିକାରକ ବିରାଟକାୟ ପକ୍ଷୀ ଜନ୍ତୁ, ତୁମେ ପ୍ରଭୁଙ୍କର ନାମ ଧରୁଛ ନା, ମୁଁ ହେଉଛି ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ହନୁମାନ ମୁଁ। ପୁଣି ଥରେ ସେ ଭରତଙ୍କ ଠାରୁ ସେ ଯାଇଛନ୍ତି କେଉଁଠିକି ନା ଜୀବନ ରକ୍ଷା ଲକ୍ଷ୍ମଣଙ୍କର। ସେଇଥିପାଇଁ ହନୁମାନଙ୍କର ଚାଳିଶା ଯେତେବେଳେ ପଢ଼ିବେ ହନୁମାନ ବେଶୀ ପ୍ରସନ୍ନ ହୁଅନ୍ତି, ଅବିଳମ୍ବେ କାର୍ଯ୍ୟକୁ ସିଦ୍ଧି କରାଇ ଦିଅନ୍ତି। ଯେମିତି ଅବିଳମ୍ବେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ ନୀଳଚକ୍ରଙ୍କୁ ଦର୍ଶନ କଲେ, କାରଣ ସମସ୍ତ ସିଦ୍ଧି ପ୍ରଦାନକାରୀ ହେଉଛନ୍ତି ପ୍ରଭୁ, ଏବଂ ସମସ୍ତ ସିଦ୍ଧିର ପ୍ରଦାନକାରୀ ଶକ୍ତି ପ୍ରଦାନ କରିଛନ୍ତି ନୀଳଚକ୍ରଙ୍କୁ ପ୍ରଭୁ। ନୀଳଚକ୍ରଙ୍କୁ ଉପରେ ରହିବାର ନିର୍ଦ୍ଦେଶ କିଏ ଦେଇଛନ୍ତି, ପ୍ରଭୁ ନା। ବୃତାକାର ହିସାବରେ ନୀଳଚକ୍ରଙ୍କୁ କହିଲେ ତୁମେ ଅଗ୍ରଭାଗରେ ରହିବ, ଏବଂ ସୁଦର୍ଶନକୁ କହିଲେ ତୁମେ ସ୍ତମ୍ଭାକାରରେ ରହିବ। କାହିଁକି ସ୍ତମ୍ଭାକାରରେ ରହିବ ପ୍ରଭୁ? କାହିଁକି ପ୍ରଭୁ ତ ସଦାବେଳେ ଚକ୍ରକୁ ହାତରେ ଧରନ୍ତି, ଏ ପ୍ରଭୁ ପୁଣି ହାତରେ ନ ଧରିକି କହିଲେ ସ୍ତମ୍ଭାକାର ହେବ। ଦେଖୁଛନ୍ତି ଜଳ, ସେଇ ସୁବାସିତ ଜଳକୁ ନୀଳଚକ୍ରର ମସ୍ତକ ପର୍ଯ୍ୟନ୍ତ, ଉର୍ଦ୍ଧଦେଶ ପର୍ଯ୍ୟନ୍ତ ଚୁନରା ସେବକ ସେ କନା ଦ୍ୱାରା, ସେ ବସ୍ତ୍ର ଦ୍ୱାରା ଛିଞ୍ଚନ କରୁଛନ୍ତି। ପ୍ରତ୍ୟେକ ନୀଳଚକ୍ରର ପ୍ରତ୍ୟେକ ଅଂଶରେ ସେ ଜଳ ସମ୍ପୂର୍ଣ୍ଣ ରୂପେ ସିଞ୍ଚନ କରି ସେ ଓଦା ବସ୍ତ୍ର ଦ୍ୱାରା ସେ ପୋଛିବେ, ସମସ୍ତ ମାଜିବେ, ସବୁ ମାଜଣା ନୀତି କରିବେ। ଆକୁ ହିଁ କୁହାଯାଏ ମାଜଣା। ଏହି ସଂକ୍ରାନ୍ତି ଦିନ ହିଁ, ଅନ୍ୟତ୍ର ଆଉ କେଉଁ ଦିନ ନୀଳଚକ୍ରରେ ଜଳ ସ୍ପର୍ଶ ପଡ଼ିବ? ବର୍ଷା ହେଲେ ଜଳ ସ୍ପର୍ଶ ସେ ତ ଦେବତା କରିବ, କିନ୍ତୁ ଚୁନରା ସେବକ ତଳୁ ସ୍ୱତନ୍ତ୍ର ଭାବରେ ସୁବାସିତ ଜଳକୁ ନେଇ ମାଜଣା ନୀତି ସମ୍ପନ୍ନ କରିବା ପାଇଁ ଏହି ସଂକ୍ରାନ୍ତି ଦିନ ଯାଆନ୍ତି। ଆଜି ଯେଉଁ ଦିବସରେ ଆପଣ ଯେଉଁ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଯାହା ଦେଖୁଛନ୍ତି, ଏହା ପ୍ରତ୍ୟେକ ସଂକ୍ରାନ୍ତି ଦିନ ହିଁ ଆପଣ ଦେଖୁଛନ୍ତି। ଜଳର ଆବଶ୍ୟକତା ସରିଯାଇଛି, କାରଣ ପ୍ରତ୍ୟେକ ଏ ପାର୍ଶ୍ୱ ସେ ପାର୍ଶ୍ୱ ନୀଳଚକ୍ରର ସମସ୍ତ ପାର୍ଶ୍ୱରେ ଚୁନରା ସେବକ ଉଦାବସ୍ତ୍ର ଦ୍ୱାରା ମାଜି ଦେଇଛନ୍ତି, ମାଜଣା ନୀତି ସମ୍ପନ୍ନ କରିଛନ୍ତି। ଏବେ ତାଙ୍କର ରହିଛି ନା ବସ୍ତ୍ର, ତୁଳସୀର ମାଳ, ଏବଂ ଦେଖନ୍ତୁ ସେଇ ଯେଉଁ ଜ୍ୱାଳା ପିଣ୍ଡିରେ ତାଙ୍କର ଆଉ ଯେଉଁ ଜଳ ଥିଲା ସୁବାସିତ ଜଳକୁ ଲାଗି କରୁଛନ୍ତି, ସ୍ନାନ ହେଉଛନ୍ତି, ପ୍ରଣାମ କରନ୍ତୁ ସେଇ ଚକ୍ର ନାରାୟଣ, ଦେଖୁଛନ୍ତି ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆପଣ ଘରେ ରହିଛନ୍ତି, ପ୍ରଭୁଙ୍କର ସେବା ଯେତେବେଳେ ଚାଲେ, ପ୍ରଭୁଙ୍କର ସେବାର ଦର୍ଶନ କରନ୍ତି, ସେଇ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଟିକେ କରନ୍ତୁ। ସର୍ବକାର୍ଯ୍ୟ ସିଦ୍ଧି, ସର୍ବମଙ୍ଗଳ ମଙ୍ଗଳଦାୟକ ପ୍ରଭୁ ମଙ୍ଗଳମୟ ଠାକୁର, ମଙ୍ଗଳମୟ ଠାକୁରଙ୍କର ଆୟୁଧ ମଧ୍ୟ ମଙ୍ଗଳଦାୟକ ପ୍ରଦାୟକ, ସମସ୍ତଙ୍କର ମଙ୍ଗଳ ସାଧନ କରିଥାନ୍ତି, ମଙ୍ଗଳ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଇଏ ବୃତାକାର ହେଲେ, ଅଗ୍ରଭାଗକୁ ଗଲେ, ଆଉ ନୀଳଚକ୍ର ନାମ ନାମିତ କରାଗଲା। ଏବଂ ଆଉ ଜଣେ ସେଇ ଆୟୁଧ ସ୍ତମ୍ଭାକାରରେ ରହିଲେ, ସୁଦର୍ଶନ ଚକ୍ର ଯେଉଁ ଦାରୁ ବିଗ୍ରହ ସେ ସ୍ତମ୍ଭାକାର ହୋଇଗଲେ, ଆଉ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ସେ ଚକ୍ର ରହିଲେ ନାହିଁ। କାରଣ ମହାପ୍ରଭୁ ଚକ୍ରଧାରୀ ଚକ୍ରଧର, ସିଏ ଧରନ୍ତି ଦକ୍ଷିଣ ହସ୍ତରେ ଚକ୍ରକୁ ଧରିଥିବେ, କଳିରେ ଆଉ ଚକ୍ର ଧରିଲେ ନା, କହିଲେ ହେ ଚକ୍ର
तुम्हें गोटे काम कर, तुम्हें स्तंभाकार हो मोर वाम पार्श्वरे रुह, आमे जाओ नीलचक्रे रहीकिपरि कले चक्र को कहले निर्देश तार मत पौराणिक किंवदती निश्चित भाव में रही। जितेबले प्रभु देखिए भक्त मन में अहमिका आसला तार अहम भाव को से चूर्ण करती क्षुण्ण करती भांगत जेने तेने प्रकार भक्त को सूचना दे तार अहम भाव भांगी दे था। से भाव सुदर्शन अहम भाव आसी कारण सुदर्शन कहले मो बिना प्रभु किछि करि परिबे ना, मो बिना उपस्थित रे प्रभु किछि कार्य हेब ना, कारण प्रभु तो सब कार्य मत कौन एकता भावी दे एकता भाविबा वृथा। किंतु विनाश काले मनीषंकर विपरीत बुद्धि बेले बेले मनीष भावती मो छड़ा आउ संसार मो छड़ा ये आउ चाली हेबनी ये काम आउ केही करि मु करि परि। जेतेबेले ए भाव आसीबो गर्व देखिबे सेइति दी गोडु को आपण खाइबे निश्चित भाव ये भगवान विधान। तेणु कह जाए गर्व केबे आनिबेनि जे कोनी से काम करुछन्ति मु ए काम करुछि माने आउ ये काम केही करि परिबे नाही ए कथा भाविला माने सेइति आपणकर अवनति घटिला। जो कर्म संस्था रे थांतु जो कर्म निजुक्ति रे थांतु ए भाव जेतेबेले हृदय रे आसीबो मनीष भाव मात्रे के आसीबो आज्ञा जी भल कम करेंगे आसब मोटू भाई आउ किए भल कम करना कारण ये महाप्रभु लीला पूरे देवे मुझे कम आईपारे ना ये कथा जिते बड़े आसबे प्रभु को हाथ जोड़ी देवे प्रभु ए भावना कहीं दौरान मत तो कला दे मत तो कर शक्ति दे पुणी ए शक्ति प्रदान करूँ आपण को शक्ति आपण को नियंतु ए शक्ति मोर आवश्यकता नहीं शक्ति की जब धर बसीगले मो छड़ा आई करें ना मु पलैले ए संस्था भांगी जीव ए कर्म संस्था भांगी जीव से आपण भांगी जीवे संस्था भांगे आपण भांगी जीवे ये प्रभु आपण को भांगीदे से कहुए प्रभु को सर्वदा आम प्रार्थना करवा अहम भाव को आणवा नहीं आम कहचे जितेबले प्रभु को दर्शन करवा सदा बेले प्रभु आपण पदार बिंदे रखते सुदर्शन जिते भावि प्रभु मो छड़ा किसी करें ना प्रभु जाणीदे आरे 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 सुदर्शन कौन एक चिंता कले ये कौन भाविलाजे बिना मुझे करें ना पुष्पमाल्य वस्त्र सुदर्शन सब से नीलचक्र लगी चुनरा सेवक माजणा नीति संपन्न कर से सुदर्शन चक्र जितेबले एक चिंता कर प्रभु कहले प्रभु बेस भल पाते क्या चक्र आयुध को बेस भल पाते शख चक्र गदा पद्म समस्त भल पाते विशेष भाव में चक्र को टे बे भल पाते तेणु देखिले चक्र कौन एक प्रकार भाव आसला कहला मो छड़ा आज बाबू करें पठेदे टे गर्व भांगापी कहले चक्र तुम्हें गोटे काम कर टे हनुमान को टे डाक आण नील चक्र भी भाविले कहले प्रभु सब कम कहते ये हनुमान माकड़ टिकी डाक मत पठाऊँच कौन साधारण कथे प्रभु टी विचार कले हाउ प्रभु कही जिते बड़े जा प्रभु हनुमान को गोटे बेखात्री कर प्रभु डाकि खबर दे कारण जहाँ को जीए अहमिका अहम भाव प्रवेश कै मन भितर अहम भाव रहा अन्न मनीष अन्न देवता मैंने किसी देखा जीवे सेमती चक्र जाए हनुमान को गोटे सामान्य माकड़ बोली भावी ए प्रभु डाकुं तुम्हें जीव जितेबाला खबर दे हनुमान आसवा पूर्व चक्र पलि आसी आगुआ चारि द्वारे रही बुलूं कहीं हनुमान को प्रवेश करदेवे हनुमान को प्रवेश करदेवे ये लीला कर प्रभु प्रभु देखिले हनुमान देखिले मुझे चारि द्वार प्रभु डाकिपनी कारण ये हनुमान होती प्रभुंर आज्ञा भ प्रभु केते बेले आज्ञा प्रदान करेंगे आज्ञा को पाद तले रही से जमती गरुड़ पाद तले रही सम्मुख भाग रही गरुड़ आज्ञा बह हनुमान आज्ञा बह चक्र आज्ञा बह चक्र सर्वदा प्रभु को आज्ञा को चाहिए केते बेले आज्ञा देवे को कार्य करने को कारण क्रियाशक्ति होती चक्र तेणु सी भी आज्ञा बह हनुमान भी आज्ञा बह प्रभुंर डकरा शुणी आसी चक्र बुलूं चारिपटे बुलूं चारिद्वारे प्रभु जापार ना हनुमान जापार ना प्रभु को स्मरण कर प्रभु प्रभु देखुं कारण प्रभु तो निजे पठे चक्रर अहम अहम भाव को भांगापी
সেই বানরক ডাকিবাই প্রভু সবু দেখুম কলি এ চক্র সবু নাটর গোবর্ধন সবু নাট লগাউছে অহম্ভাব পরিপূর্ণ হলানি তেণুকরি আকু নিশ্চিত ভাবে আকু টিকে পরিবর্তন করা হব যে হনুমান যেতবে দেখলে হনুমান স্মরণ করছেন প্রভু মু যাইপারুনি চক্র এভাবে ভাবে বিদ্রোহ করছেন রোগ করছেন সমস্যা করছেন আউরি হনুমান চারি ভুজ সে দিয়েছেন আউরি ছ ভুজ সে প্রদান করছেন হনুমান দুই ভুজ হনুমানকর আউরি ছ ভুজ অষ্টভুজ হনুমান হয়েছেন সে চারি ভুজের চক্রকু ধরিছেন এবং আউ দুই ভুজের কীর্তন করছেন আউ দুই ভুজের সে প্রভুকর মালা জপি ভিতরকু প্রবেশ করে হনুমান হনুমান পৌঁছিছেন চক্র হাতে রয়েছেন হনুমান যে গর্ব লা যে অহম্ভাব লা মো দ্বারা প্রভু কিছু করে পারবে না প্রভু সেইটু দেখুঁচ চক্র তুমি কোণ হনুমান হাতে রয়েছ আউ বুলি পারুন হনুমান তুমি ধরিছেন এ কথা ভাবছেন হনু চক্র কৌঁচা আরে মু ভাবুলি মোটু ভালো আউ কে নুহতি কিন্তু হনুমান সাধারণ মাঙ্কড় ভাবুলি এ মাঙ্কড় মতো হাতের ধরিছে যে হে জ্ঞান চক্র করে সে হে জ্ঞানর প্রমাণ সে অনুভব করছেন হনুমান হাতের প্রভু দেখুঁচ সব যা হো প্রভু যেতবে হনুমান কহিলে পুনি প্রভু তাঁকর চক্রকু কহিলে এই প্রকার ভাব তোমার রয়েছে মন ভিতরে এই প্রকার অহমিকা ভাব আসিছি তোমার চক্র তুমি আজিঠার গোটে কাম কর তুমি স্তম্ভাকার হয়ে যাও মোর বাম পার্শ্বরে তুমি রহব মন দুঃখ কলে পুনি কহিলে অনুতপ্ত হলে ক্ষমা মাগিলে চক্র যেতবে ক্ষমা মাগিছন্তি প্রভু অনুতপ্ত ক্ষমা মাগিলা ক্ষণি যে অনুতপ্ত হুয়ে ক্ষমা করতে কিন্তু আউ হাতে ধরতে তাহলে ঠিক আছে তুমি যদি অনুতপ্ত ক্ষমা মাগিল ক্ষমা প্রদান কলি স্তম্ভাকার রহব কিন্তু তুমি যাও ক্ষমা মাগিতে অনুতপ্ত হেতু তুমি নীলচক্রর অগ্রভাগে রহব শ্রীমন্দিরর অগ্রভাগে নীলচক্র নামে তুমি রহব তেমন স্তম্ভাকার নীলচক্র সুদর্শন যে নীলচক্র সি সুদর্শনকর উপাসনা নীলচক্রকর উপাসনা সেই নীলচক্রকর আজ মাজনা সম্পূর্ণ রূপে চুনরা সেবক করুছেন যে মাজনা পরে বস্ত্র লাগি করা পরে ধোজা মধ্যে ইয়ে লালি ধোজা অর দ্বারা সে লগাউছেন তুলসীর মাল সে লাগি করাইছেন প্রায়ত নীলচক্রকর মাজনা সে বড়াই সারিলে আমি নিশ্চিত ভাবে আসন্তু ভক্তবন্ধু নীলচক্রর মাজনা সম্পূর্ণ হয়েছে সে নীলচক্রকু দেখি প্রণাম করন্তু আপনকর সিদ্ধি সমস্ত কার্য সিদ্ধি পাই প্রভুঙ্কু প্রার্থনা করন্তু কারণ অষ্ট সিদ্ধি প্রদান করতে নীলচক্র সমস্ত কার্য সিদ্ধি হুয়ে নহেবা কার্য নীলচক্রকু চাহি যাইথিবে সে কার্য অবিলম্বে হইথিবে এর মধ্যে অনেক প্রমাণ এই স্থানীয় বাসিন্দা মানে অনুভব করেছেন যেতবে যে কাম যাতে নির্দিষ্ট কাম গোটে গুরুত্বপূর্ণ কার্যের সে নীলচক্রকু চাহিকি যাতে আর সে কার্য বড়ি যাই হয়ে যাই নীলচক্র মাজনা পরে চুনরা সেবক প্রত্যাবর্তন করছেন আমি আসতে যা সেই চক্রকর দর্শন করা কিন্তু পারম্পরিক ভজন রয়েছে যে ভজনর সুমধুর ভজনরে প্রভুঙ্কু মধ্যে দর্শন করি হুয়ে কণ্ঠশিল্পী ওড়িশার খ্যাতনামা কণ্ঠশিল্পী শ্রীমতী নমিতা আগরওয়াল মাঙ্কর কণ্ঠরে ভজন শুণবা প্রভুঙ্কু মধ্যে দর্শন করা জয় জগন্নাথ জয় জগন্নাথ জয় জয় জগন্নাথ।